ଖାଦ୍ୟର ସନ୍ଧାନରେ ମୁଁ ଆପଣଙ୍କ ପାଇଁ ଆସି ପହଞ୍ଚି ଯାଇଛି ଏଇ ଦୋଡ଼ ମନ୍ଦିରରେ, ଯେଉଁଠି ସକାଳ ଟାଇମ୍ ମିଳେ ବହୁତ ଟେଷ୍ଟି ଦହିବରା, କିନ୍ତୁ ଏଇ ଦହିବରାରେ ଅଛି କିଛି ସ୍ପେଶାଲ। ତ କ'ଣ ସ୍ପେଶାଲ ଅଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ମୁଁ ରୋଜାଲିନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକାଲ ଏଟିଏମ୍କୁ। ଏବଂ ଆଜି ଅଛନ୍ତି କିଛି ସ୍ପେଶାଲ। କ'ଣ ଅଛି ସ୍ପେଶାଲ ଯେଉଁଟାକି ଆପଣ ଜାଣିଛନ୍ତି, କଟକର ସମସ୍ତଙ୍କୁ ଦହିବରା ଖାଇବା କେତେ ପସନ୍ଦ, ଆଉ କଟକର ଫେମସ୍ ହେଉଛି ଦହିବରା। କିନ୍ତୁ ଏଠିକାର ଦହିବରାରେ କିଛି ନୂଆ କ'ଣ ଅଛି ନୂଆ ଚାଲନ୍ତୁ ଦେଖନ୍ତୁ। ତ ଏଇଟା ହେଉଛି ସେ ମହାବୀର ଦହିବରା ଫୁଡ଼ ଷ୍ଟଲ୍, ଯେଉଁଠି ଖାଉଛନ୍ତି ଅନେକ ଲୋକ। ତ ଏଇଟା ବହୁତ ଫେମସ୍, କାରଣ ଦୋଳମୁଣ୍ଡେର ୱାନ୍ ଅଫ୍ ଦ ବେଷ୍ଟ ଦହିବରା ଏଠି ମିଳେ, ଆଉ ବୋ ବି ଶାଳ ପତ୍ରରେ, ଯିଏ ଯେତେ ଚାହିଁବ ଖାଇପାରିବ। ତ ଆମକୁ ମିଳିଗଲା ଆମ ଦହିବରା, ଆଉ ଏଇଟା ପିଓର୍ଲି ଶାଳ ପତ୍ରରେ ସେମାନେ ଦେଉଛନ୍ତି। ତ ଯେଉଁମାନେ ଫୁଲ୍ ଖାଇବାକୁ ଚାହୁଁଛନ୍ତି ତାଙ୍କ ପାଇଁ 50 ଟଙ୍କା, ଭରପୁର ଖାଇପାରିବେ ଯେତେ ଇଚ୍ଛା ସେତେ ଖାଇପାରିବେ, କିନ୍ତୁ ଫୁଲ୍ ହେଉଛି 50 ଟଙ୍କା, ହାଫ୍ ହେଉଛି 40 ଟଙ୍କା। ତ ଯେଉଁମାନେ ବି ଖାଇବାକୁ ଚାହୁଁଛନ୍ତି ସକାଳୁ ସକାଳୁ, ତ ପୁରା ଦହିବରା ଖାଇବାକୁ ଚାହୁଁଛନ୍ତି ସେମାନେ ଡେଫିନେଟ୍ଲି ଆସନ୍ତୁ ମହାବୀର। ପୁରା ଅଛି ଦୋଳମୁଣ୍ଡେଇରେ, ଦୋଳମୁଣ୍ଡେଇରେ ଯେଉଁଠି ଖାଇବା ଷ୍ଟଲ୍ ବଗେରା ପଡ଼ିବ ଫ୍ରିଜ୍ଟା, ତାରି ଭିତରେ ଅଛି ମହାବୀର ଯେଉଁ ଅଙ୍କଲଙ୍କର ଦହିବରା ଷ୍ଟଲ୍। ଆଉ ସେଠି ଆପଣଙ୍କୁ 11ଟାରୁ ଦିନ 2ଟା ଭିତରେ ଦହିବରା ତାଙ୍କର ମିଳିବ, ଆଉ ବହୁତ ଟେଷ୍ଟି ଦହିବରା ଆପଣମାନେ ଦେଖିପାରୁଛନ୍ତି, ବହୁତ ଟେଷ୍ଟି ହେଉଛି ଦହିବରାଟି। ଦେଖିବାକୁ ବି ଯେତିକି ଟେଷ୍ଟି, ଆଉ ଖାଇବାକୁ ବି ତାଠାରୁ ଟେଷ୍ଟି ଲେସ୍ ଟା। ତ ବହୁତ ଟେଷ୍ଟି ହେଇଛି, ଆପଣମାନେ ବି ଆସନ୍ତୁ ଟ୍ରାଏ କରନ୍ତୁ, ମୁଁ ବି ତା ଭିତରେ ଟିକେ ଖାଇଦେବି। ଆପଣମାନଙ୍କୁ ଏପିସୋଡ୍ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିଶ୍ଚିତ ଭୁଲିବେ ନାହିଁ। ଦେଖା ହେବା ଆଗାମୀ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ରହିଲି ନମସ୍କାର। କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ ଲୋକାଲ।